ওম নমো ভগবতে বাসুদেবায়। অষ্টাদশ অধ্যায়। অষ্টাদশরে পৃথুবଳେ সর্বে দুহিলে মহিভলে। মৈত্রেয় উবাচ কুপিত স্ফুরিত বচন স্বভাবে অରୁণলোচନ। ଏମନ୍ତ ପୃଥୁ ମୁଖ ଚାହିଁ ଭୟେ ଚରଣେ ଶିର ଦେଇ। ବିନୟେ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ଧରଣୀ ଉବାଚ ଭୋନାଥ କୋପ ଛାଡ଼ ମୋତେ ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହାରଇ। ଚିତ୍ତେନ କଳ୍ପେ ଭିନ୍ନା ଭିନ୍ନେ ପୁଷ୍ପରୁ ମଧୁ କର ଜେନେ। ଯେ ଶାନ୍ତ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ। ଉପାଏ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରଇ ଚିତ୍ତେ ସେ ଯଶ ଲଭିବ କେମନ୍ତେ। ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ। ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା କଲା। ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟେ ନାସିଲେ ସର୍ବକର୍ମ। ଯେତେ ଔଷଧି ବୀଜ ଥିଲା ଅରାଜା ଯୋଗେ ନାଶ ଗଲା। ଚଉର ଭୟ ଅରାଜତ୍ୱେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ। କ୍ଷୀଣ ବିରୁଦ୍ଧ ଦେଖି ମୁହିଁ ଭକ୍ଷିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟେ କରନ୍ତେ ସର୍ବନାଶ। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ତୁ ଏବେ ରକ୍ଷା କର ମୋତେ ଦୋହନ କର ତୁ ଯୁଗତେ। କ୍ଷରିବି ସର୍ବ ଶସ୍ୟ ମୁହିଁ ଯାର ଜୀବନ ଯେଣେ ରହି। ମୁଁ ସର୍ବ କାମ ଧେନୁ ରୂପେ ଶ୍ରବିବି ସର୍ବ ଜନ ମୁଖେ। ତୁ ଏବେ ମୋତେ ରକ୍ଷା କର ଧନୁ ଆୟୁଧ ପରିହର। ସୁଷମ କର ମୋର ଗାତ୍ର ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋ ଶରୀର ବର୍ଷାରେ ପୁରୀ ନିରଧାର। ସରସ ହୋଇ ମୋ ଶରୀର ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ ଜନ୍ତୁ ଏ ଲଭିବେ ଜୀବନ। ମୈତ୍ରେୟ ଉବାଚ ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନୁକୁ ବଛା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର ମେଘୁ ଯେ ସନେ ବୃଷ୍ଟିଧାର। ଚରଣେ ବାନ୍ଧି ବଛା ମନୁ ପୃଥୁ ଦୁହିଁଲା କ୍ଷୀର ସ୍ତନୁ। କ୍ଷୀରେ ପୂରିଲା ବସୁନ୍ଧରୀ ଯେ ସନେ ସିନ୍ଧୁର ଲହରୀ। ଗର୍ଭେ ଯେ ଶସ୍ୟ ବୀଜ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହୋଇଲା ଅପ୍ରମିତେ ପ୍ରଜାଏ ନେଲେ ଯେଝା ମତେ। ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଁଲେ ଯେଝା ଭାବେ। ମିଳି ସକଳ ଋଷିଗଣ ଆନନ୍ଦେ ହୃଷି କପାତ୍ରେଣ। ଗୁରୁଙ୍କୁ ବଛା ରୂପ କରି ଯେ ଯାହା ମତେ ସ୍ତନ ଧରି।
ଦୁହିଁଲେ ପୟ ଛନ୍ଦୋମୟ ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବଛା ରୂପ କରି। ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ। ସୋମ ଦୁହିଁଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ଅମୃତ ବୀର୍ଯ୍ୟ ଓଜବଳ ଦୁହିଁଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବଛା କରି। ଦୁହିଁଲେ ଲୌହମୟ ପାତ୍ରେ ସୁରା ଆସବ ଆଦି ଯେତେ। ବିଶ୍ୱାବସୁଙ୍କୁ ବଛା କରି ଗନ୍ଧର୍ବ ଅପସରା ଧରି। ଦୁହିଁଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଅର୍ଜମା ବଛା କରି ହସ୍ତେ କବ୍ୟ ଦୁହିଁଲେ ଆମ ପାତ୍ରେ। ସକଳ ସିଦ୍ଧ ଗଣ ରଙ୍ଗେ କପିଳ ବଛା ଘେନି ସଙ୍ଗେ। ସଂକଳ୍ପମୟ କ୍ଷୀର ଧାରେ ଦୁହିଁଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି। ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ଭାବେ ଯାଇ। ପୁଣି ମିଳିଲେ ପୁଣ୍ୟଜନେ ମୟକୁ ବଛା କଳ୍ପୀ ମନେ। ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି। ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଁଲେ ଅନ୍ତର୍ଧାନ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଜାତୁଧାନେ। କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବଛା କଲେ। ରୁଧିର ମଦ୍ୟ ସେ ଦୁହିଁଲେ ପିଶାଚେ ଆନନ୍ଦ ହୋଇଲେ। ତକ୍ଷଣେ ସର୍ପଗଣେ ଆସି ଧରଣୀ ସ୍ତନ ତଳେ ବସି। ତକ୍ଷକ ବଛା ରୂପ କରି ପୟ ଦୁହିଁଲେ ସ୍ତନ ଧରି। ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଁଲେ ଅତି ବେଗେ। ପଶୁଏ ମିଳି ସ୍ତନ ଲାଗେ ବୃଷକୁ ବଛା କରି ବେଗେ। ତୃଣ ଦୁହିଁଲେ ଯେଝା ମତେ ପୃଥ୍ୱୀରେ ଥିଲେ ଅବା ଯେତେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି। ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ। ଶରୀର ପାତ୍ରେ ମାଂସ ଦୁହି ଆନନ୍ଦ କଲେ ନିଜ ଦେହି। ପକ୍ଷିଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଗରୁଡ଼ ବଛା କରି ବଳେ କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବଛା କରି। ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରସି ନିଜ ଦେହେ। ହିମବନ୍ତକୁ ବଛା କରି ଧାତୁ ଦୁହିଁଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳେ କାମ ଦୁଘା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଁଲେ ଯେଝା ଭାବେ। ଯେତେକ ଲୋକ ମୁନି ଆଦି ଦୁହିଁଲେ ନିଜାନ୍ନ ସମ୍ପାଦି। ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ।
ଏ ମୋର ପାଇଁ ଦୁଃଖ ସହି ରୂପ ବହିଲା ଧେନୁ ହୋଇ। ଯେ ଯାହା ସୁଖେ ପୟ ନେଲେ ସର୍ବେ ତୋଷିଲା ମହି ଭଲେ। ସକଳେ ଲଭିଲେ ଜୀବନ ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ ଏଣେ ବଞ୍ଚିଲେ ସର୍ବଜୀବ। ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଳେ କରି ସମାନ। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରଷେ। ଗ୍ରାମାଦି ପୁର ଯେ ପତ୍ତନ ଘୋଷ ବ୍ରଜ ଶବର ସ୍ଥାନ। ଆଖର ଖେଟ ଯେ ଖର୍ବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ। ଜନଙ୍କୁ ପାଳେ ପିତା ପ୍ରାୟେ ସକଳେ ରହିଲେ ନିର୍ଭୟେ। ନିଶ୍ଚିନ୍ତେ ରହିଲେ ସକଳେ ଅଚଳ ଯେ ସନେ ନିଶ୍ଚଳେ। ପୃଥୁ ଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତମ୍। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀଦୋହ ନାମ अष्टादशोऽध्यायः। श्रीकृष्णं समर्पणमस्तु। ओम नमो भगवते वासुदेवाय।